ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏଫ୍ଏମ୍ ପରିବାରକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଗୋଟିଏ ଛୋଟ କାହାଣୀ। ଏହି କାହାଣୀଟି ଆପଣଙ୍କୁ ଅନେକ ଶିକ୍ଷା ଦେଇଯିବ। ଏହି କାହାଣୀ ମାଧ୍ୟମରେ ଆପଣ ଭଲ ଭାବରେ ଜାଣିପାରିବେ ଯେ ଯଦି ଭଗବାନଙ୍କୁ କିଛି ମାଗିବାର ଦରକାର ପଡ଼େ, ତାହେଲେ କ'ଣ ମାଗିବା ଦରକାର ଏବଂ କ'ଣ ମାଗିଲେ ଆପଣ ସବୁବେଳେ ଖୁସିରେ ରହିପାରିବେ। ତାହେଲେ ଚାଲନ୍ତୁ, ଆଜିର କାହାଣୀ ଆରମ୍ଭ କରିବା। ଗୋଟିଏ ରାଜା ଥିଲା। ସେ ବହୁତ ଶକ୍ତିଶାଳୀ ରାଜା। ତା ପାଖରେ ଅନେକ ସୈନ୍ୟ ଓ ଧନ ସମ୍ପତ୍ତି ଥିଲା, କିନ୍ତୁ ସନ୍ତାନ ଗୋଟିଏ ମଧ୍ୟ ନଥିଲା। ସେ ଅନେକ ପୂଜା ଓ ଯଜ୍ଞ କଲା ପରେ ରାଣୀଙ୍କୁ ଗୋଟିଏ ପୁତ୍ର ଜନ୍ମ ହେଲା। ତାପରେ ରାଜା ଓ ରାଜା ପରିବାର ଲୋକମାନେ ବହୁତ ଖୁସି ହେବାକୁ ଲାଗିଲେ ଏବଂ ସେହି ଖୁସିରେ ରାଜା ଗୋଟିଏ ସଭା ଡାକିଲେ ଓ ସଭାରେ ଘୋଷଣା କଲେ ଯେ କାଲି ସକାଳେ ସମସ୍ତ ପ୍ରଜାମାନଙ୍କୁ ଗୋଟିଏ ଘଣ୍ଟାର ସମୟ ଦିଆଯିବ। ସେମାନେ ଯେଉଁ ଜିନିଷକୁ ଛୁଇଁବେ, ସେହି ଜିନିଷ ସବୁଦିନ ପାଇଁ ତାଙ୍କର ହୋଇଯିବ। ଏହା ଶୁଣି ପ୍ରଜାମାନେ ବହୁତ ଖୁସି ହେବାକୁ ଲାଗିଲେ ଓ ସମସ୍ତେ ଭାବିବାକୁ ଲାଗିଲେ, ମୁଁ ଘୋଡ଼ା ଛାଲକୁ ଛୁଇଁବି, ସବୁ ଘୋଡ଼ା ମୋର ହୋଇଯିବ। ଆଉ କିଏ ଭାବୁଛି, ମୁଁ ସୈନ୍ୟମାନଙ୍କୁ ଛୁଇଁବି, ସବୁ ସୈନ୍ୟ ମୋର ହୋଇଯିବ ଏବଂ ଆଉ କିଏ ଭାବୁଛି, ମୁଁ ଧନ ସମ୍ପତ୍ତିକୁ ଛୁଇଁବି, ସବୁ ଧନ ସମ୍ପତ୍ତି ମୋର ହୋଇଯିବ। କିନ୍ତୁ ଗୋଟିଏ ଛୋଟ ବାଲକ ତା ବାପାକୁ କହିଲା, ବାପା, କାଲି ସକାଳେ ମୋତେ ମଧ୍ୟ ତୁମ ସାଙ୍ଗରେ ରାଜଦରବାରକୁ ନେଇକି ଯିବ। କିନ୍ତୁ ବାପା ମନା କରି କହିଲେ, ନାଇଁ ବେଟା, ତୁ ସେଠାକୁ ଯାଇପାରିବୁ ନାହିଁ, ସେଠାରେ ଅନେକ ଭିଡ଼ ଥିବ। କିନ୍ତୁ ପୁଅଟି ବୁଝିବା ପାଇଁ ଚେଷ୍ଟା କଲେ ନାହିଁ। ଫାଇନାଲି ତାଙ୍କ ବାପା ତାଙ୍କ ସହିତ ଛୋଟ ଛୁଆକୁ ନେଇକି ଗଲେ ଏବଂ ସେହି ସଭାରେ ସମସ୍ତେ ଗୋଟି ଗୋଟି କରି ଛୁଇଁବାକୁ ଲାଗିଲେ। ସୁନା, ରୂପା, ମୋତି, ମାଣିକ୍ୟ, ଏମିତି ସବୁ ଜିନିଷକୁ ସମସ୍ତେ ନିଜର କରି ଚାଲିଛନ୍ତି। କିନ୍ତୁ ସେହି ସମୟରେ ସେହି ଛୋଟ ଛୁଆଟା ଯେମିତି ସେମିତି କରି ଆଗକୁ ପହଞ୍ଚିଲା ଓ ସିଂହାସନରେ ବସିଥିବା ରାଜାକୁ ଯାଇକି ଛୁଇଁଦେଲା ଏବଂ ଜୋରରେ ହସି ହସି କହିବାକୁ ଲାଗିଲା, ମୁଁ ରାଜାକୁ ଛୁଇଁଲି, ରାଜା ମୋର ଏବଂ ରାଜାର ସମସ୍ତ ପ୍ରଜା ମଧ୍ୟ ମୋର, ମାନେ ତୁମେ ସମସ୍ତେ ମୋର। ଏହି ଛୋଟ କାହାଣୀ ଆପଣମାନଙ୍କୁ ଏହା ଶିକ୍ଷା ଦେଉଛି ଯେ ଯଦି ଭଗବାନଙ୍କୁ କିଛି ମାଗିବାର ଦରକାର ପଡ଼େ, ତାହେଲେ କିଛି ଜିନିଷ ମାଙ୍ଗ ନାହିଁ, ସ୍ୱୟଂ ଭଗବାନଙ୍କୁ ମାଗି ପକାଅ। କାରଣ ଯଦି ଭଗବାନ ତୁମର ସାଙ୍ଗରେ ଥିବେ, ତାହେଲେ ତୁମର କୌଣସି ଅସୁବିଧା ହେବ ନାହିଁ କିମ୍ବା କୌଣସି ଜିନିଷର କମି ହେବ ନାହିଁ। ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟିଏ ଛୋଟ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।